ସାଙ୍ଗସାଥୀ ଆଉ ଭାଇ ଓ ଭଉଣୀ ମାନେ, ଆଶା କରେ ଆପଣ ସଭିଏଁ ଭଲରେ ଥିବେ। ଆଜି ଗୋଟେ ନୂଆ ଚେଷ୍ଟା ଆରମ୍ଭ କରିଛି, ଆଶା ଯେ ଆପଣ ସଭିଙ୍କୁ ଭଲ ଲାଗିବ। ସ୍କୁଲ ମାର୍କ, କଲେଜ ସେମିଷ୍ଟାର ଆଉ ଜୀବନ ନବ ଦିଗନ୍ତ ଆପଣ ସଭିଙ୍କ ମାନଙ୍କ ପାଇଁ। ଏଇ ଭିଡିଓକୁ କିଛି ସାନ ଭାଇ ଓ ଭଉଣୀ ମାନେ ଦେଖୁଥିବେ, ଯୋଉମାନେ ସ୍କୁଲରେ ପଢୁଥିବେ, ଦେଖୁଥିବେ, ଆଉ କିଛି କଲେଜରେ, ଆଉ କିଛିଙ୍କର କଲେଜ ସରିଯାଇଥିବ ଭାଇ ଭଉଣୀ ମାନେ ଦେଖୁଥିବେ। ସମସ୍ତଙ୍କୁ କିଛି ନା କିଛି ଶିଖିବାକୁ ଆଉ ଜାଣିବାକୁ ନିଶ୍ଚୟ ମିଳିବ। ସ୍କୁଲ ମାର୍କ ଆଉ ଜୀବନ। ମୋର ସ୍କୁଲ ସରିବାର 15 ବର୍ଷ ହେଲାଣି, କିନ୍ତୁ କାଲି ପରିକା ଲାଗେ। ମିଳି ଯାଇପାରେ ରାଜସିଂହାସନ, ହେଲେ ଫେରି ପାଇବନି ସେଇ ସ୍କୁଲ ଜୀବନ। ନା ପାଠରେ ଭଲ ଥିଲି ନା ଷାଠରେ। ପାଠ ପଢା ଆଉ ଖେଳ ମସ୍ତିରେ ସ୍କୁଲ ସରିଗଲା। କିନ୍ତୁ କେମିତି କଣ କରି 10ମରେ 90% ମାର୍କ ନେଇ ଆସିଲି। ଲାଗିଲା ବହୁତ ବଡ ଆଚିଭମେଣ୍ଟ। ତାପରେ ଯେବେ +2 ଫାର୍ଷ୍ଟ ଇୟର ଆଡମିସନ ସାଇନ୍ସରେ ହେଲା, ଜଣା ପଡିଲା ଯେ ଏଠି ତ ମୋଠୁ ବଡ ବଡ ଷେଣ୍ଢ ଅଛନ୍ତି। ସ୍କୁଲରେ ମୁଁ କୋଉ କାଢୁଆ ନଥିଲି। ଜଣେ ଦୁଇ ଜଣ ଭଲ ସାଙ୍ଗ ଥିଲେ, ହେଲେ କ୍ରିକେଟ ଖେଳୁ ଖେଳୁ ସ୍କୁଲ ଜୀବନଟା କଟିଗଲା। ଦେଖୁ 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 ଖରା ଛୁଟିରେ ମାମୁଁ ଘର ଆଉ କ୍ରିକେଟ ଏଇ ସବୁ ଚାଲିଥିଲା। ଦେଖୁ ଦେଖୁ ପିଲାଦିନ ଶେଷ, ତାପରେ ଆସିଲା କଲେଜ ଜୀବନ, କଲେଜ ସେମିଷ୍ଟାର, ଯାହାକୁ ମୁଁ ବହୁତ ଡରେ। ଇଞ୍ଜିନିୟରିଂ ପାଠ କେବେ ମୋ ଦେଇ ହେଲାନି, କିଛି ଭଲ କରିପାରିଲେନି। ସେଇ ତ ସିଜିପି ଏପାକ ସେପାକ ଚାଲିଥାଏ। ନୂଆ ନୂଆ କଲେଜ ନିଶାରେ ଗାର୍ଲଫ୍ରେଣ୍ଡ କରିବାର ପାଇଁ ବହୁତ ମନ ହେଲା, କିନ୍ତୁ ସେ କେବେ ହେଲା ନାହିଁ। କ୍ରିକେଟ ଆଉ ଭଲ ଲାଗିଲା ନାହିଁ। ହଷ୍ଟେଲ କଲେଜର ସେଇ ଜଣେ ଦୁଇ ଜଣ ସାଙ୍ଗ, ଦେଖୁ ଦେଖୁ ପୁଣି କଲେଜ ଶେଷ। ହେଲେ କିନ୍ତୁ ଆପଣଙ୍କୁ ଗୋଟେ କଥା କହିବି, ଏ ଭିତରେ ମୁଁ କୋଡିଂ ଆଉ ଆପ୍ଟିଚ୍ୟୁଡ ବହୁତ ପଢୁଥିଲି, ଯୋଉଟା କି ମତେ ପ୍ଲେସମେଣ୍ଟରେ କାମ ଆସିଲା। କେବେ ବି ମୁଁ ଆଶା ଛାଡି ନଥାଏ, କିନ୍ତୁ ସବୁବେଳେ ଏମିତି ଅନ୍ଧାର ଅନ୍ଧାର ଲାଗୁଥାଏ। ଯେବେ ତମେ 4 ବର୍ଷ କିଛି ପାଠ ପଢା ଯାହା ତମକୁ ପସନ୍ଦ ଆସେନି ତାକୁ ତମେ ପଢିବ, ତମକୁ କଷ୍ଟ ହିଁ ଲାଗିବ ଆଉ ଅନ୍ଧାର ବି ଦିଶିବ। ବଡ କଷ୍ଟରେ ଚାକିରି ଲାଗିଲା। ବାଙ୍ଗାଲୋର ଗଲି, ହେଲେ ଇଂଲିଶ କହିପାରୁନଥାଏ। ଏଇଟା ମୋର ଓଡିଆ ମିଡିୟମ ସବୁ ପିଲା ଭାଇ ଭଉଣୀଙ୍କର ବହୁତ କଷ୍ଟ। ବାଙ୍ଗାଲୋରର ସାମ୍ବର ପାଣି ଲଗେଇ ଭାତ ଖାଇ ଖାଇ ଯାହା ଲାଗେ ଆପଣ ମାନଙ୍କୁ ମୁଁ କହିପାରିବି। ନାଇଟ୍ ସିଫ୍ଟକୁ ବାଙ୍ଗାଲୋର ଟ୍ରାଫିକ ବହୁତ କଷ୍ଟ ଲାଗେ। ଦେହ ଖରାପ ହେଲା, କେହି ବୁଝିବା ପାଇଁ ନଥିଲେ। କଲେଜ ସାଙ୍ଗ ସବୁ କେହି କୁଆଡେ ହଜିଗଲେ। ବେଳେ ବେଳେ ଏମିତି ଲାଗିଲା ମୋ ଦେଇ ହେବ ନାହିଁ। ଆଜିକୁ କିନ୍ତୁ ଭାଇ 12 ବର୍ଷ ହେଇଗଲା, ଭଲ କରୁଛି। ଏବେ ବାହା ବି ହେଇଗଲେଣି, ଜୀବନ ଭଲ ଚାଲିଛି। ଆପଣଙ୍କୁ ଏସବୁ କହିବାର ଉଦ୍ଦେଶ୍ୟ ଏଇଆ ଯେ କେବେ ପରିଶ୍ରମ କରିବା ବନ୍ଦ କରିବେ ନାହିଁ। ଜଗନ୍ନାଥ ଚାହିଁଲେ ଆଜି ନହେଲେ କାଲି ଭଲ ହବ। ଆପଣ ମାନଙ୍କୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା ପାଇଁ ରିକ୍ୱେଷ୍ଟ। ଜୟ ଜଗନ୍ନାଥ। ଏତିକି କହି ରହିଲି, ପୁଣି ଦେଖା ହବ। ଇତି ତୁମର ଅନାମ।